ହେଉଛି ବିଶ୍ୱଜିତ ନାୟକ ମୁଁ ଜିଲ୍ଲା ବିଜୁ ଜନତା ଦଳ ଯୁବ ଉପସଭାପତି ବୋଇପଡ଼ା ବ୍ଲକ ସୋସିଆଲ ମିଡ଼ିଆର ଅଧ୍ୟକ୍ଷ ଅଛି ମୁଁ ଜଣେ ଆଇନଜୀବୀ ଆଗାମୀ 15 ତାରିଖ ସାରା ଭାରତ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି ଏହି ଉପଲକ୍ଷେ କୋରାପୁଟ ଜିଲ୍ଲା ବୋଇପଡ଼ା ବ୍ଲକ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି କୋଭିଡ଼ ଗାଇଡ଼ଲାଇନ ମାନି ସରକାରଙ୍କ ନିୟମ ମୁତାବକ ଅଗଷ୍ଟ 15 ପାଳନ କରନ୍ତୁ ଏବଂ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସବୁ କୋଭିଡ଼ ପାଇଁ ବ୍ୟବସ୍ଥା କରିଛନ୍ତି ତାକୁ ଆମେ ମାନିବା ପାଳନ କରିବା ଏବଂ ଏହିପରି ସଙ୍କଟ ମହାମାରୀରୁ କିପରି ଆମେ ସମସ୍ତେ ରକ୍ଷା ପାଇବା ଏ ସମସ୍ତଙ୍କର ଦାୟିତ୍ୱ କେବଳ ସରକାରଙ୍କ ଦାୟିତ୍ୱ ନାହିଁ ସରକାର ରାଜ୍ୟ ସରକାର ବହୁତ କିଛି ପଦକ୍ଷେପ ଏହି ମହାମାରୀ କରୋନା ପାଇଁ ନେଇଛନ୍ତି ଯାହାଫଳରେ ଆଜି ଓଡ଼ିଶା ଏତେ ବଡ଼ ସଙ୍କଟରୁ ମଧ୍ୟ ରକ୍ଷା ପାଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ପ୍ରକାର ରଣକୌଶଳକୁ ଆପଣେଇକରି ସମସ୍ତେ କରୋନା ଯୋଦ୍ଧା ଭାବେ ଆଗକୁ ମାନେ ମେଡ଼ିକାଲଠୁ ଆରମ୍ଭ କରି ଆଶାଠୁ ଅଙ୍ଗନବାଡ଼ିଠୁ ଆରମ୍ଭ କରି ପୋଲିସଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁ ପ୍ରକାର ନିଜ ଜୀବନକୁ ବଳି ଦେଇକରି ସେମାନେ ଆଜି ଆଗକୁ ଆସିକରି ବହୁତ ଲୋକଙ୍କୁ ବଞ୍ଚାଇଛନ୍ତି ତାଙ୍କୁ ମଧ୍ୟ ମୁଁ ମୋର ସମ୍ମାନ ମାନେ ଆନ୍ତରିକ ସମ୍ମାନ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଶେଷରେ ମୁଁ ଗୋଟିଏ ଜିନିଷ ସମସ୍ତଙ୍କୁ କହିବାକୁ ଚାହୁଁଛି କୋଭିଡ଼ ମହାମାରୀକୁ ଆଖି ଆଗରେ ରଖି ସମସ୍ତେ ନିୟମ ପାଳନ କରନ୍ତୁ ଏବଂ ଆଗାମୀ 15 ଅଗଷ୍ଟ ଠିକ୍ ରୂପେ ପାଳନ କରିବାକୁ ମୋର ସମସ୍ତଙ୍କୁ ନିବେଦନ ଆଉ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ ନ୍ୟୁଜ୍ 6 ଓଡ଼ିଆ ସତ୍ୟ ସଂକଳ୍ପ ଆଉ ସଂଘର୍ଷ।